କିନ୍ତୁ ବର୍ତ୍ତମାନ ଏ ଆଇନ ହେଇଯିବା ଫଳରେ ମୁଁ ଆମ ଦେଶର ब्यूरोक्रेट्स के लिए ये प्रिंसिपल इतना लैंडमार्क कितना एक पावरफुल यानी कि ताकत है सूचना में जानकारी आप रोक नहीं सकते ये जो सब अच्छी टूटी दी थी इससे पहले बात रखी गई स्नेह श्रद्धा जगन्नाथ का आशीर्वाद में पहुंची गई थी तारो सारे पहाड़ प्रसंग रे न्यूज करतला परी आको सब लूट तरा चल ତାପରେ ଆମ ସହିତ ଅଛନ୍ତି ସନ୍ତୋଷ ମହାନ୍ତି ଏବଂ ଦ୍ୱିତୀୟ କଥା ଥିଲା ସୂଚନା ଅଧିକାର ଆଇନକୁ ଆକ୍ଟ ଆଉ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ଯାହା ଯାହା ଆମେଣ୍ଡମେଣ୍ଟସ୍ ଦରକାର ପଡ଼ୁଛି ଆମର 2005ରେ ଏନାକ୍ଟ ହୋଇଥିବା ଯେଉଁ ଆକ୍ଟ ସେ ଆକ୍ଟରେ ଯାହା ଯାହା ଆବଶ୍ୟକତା ପଡ଼ିବ ତାକୁ ବି ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତର୍ଜମା କରିକି ତା ଦେହରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବୁ ଏବଂ ଦ୍ୱିତୀୟ କଥା ହେଉଛି ନିର୍ଭୟର ସହିତ ଆପଣମାନେ ସରକାରଙ୍କୁ ଚେତେଇବାର ଯେଉଁ ଦାୟିତ୍ୱ ଯେଉଁ ସରକାରଙ୍କୁ ଯେଉଁଠି ଭୁଲ କଲେ କହିବାର ଯେଉଁ ଦାୟିତ୍ୱ ସେ ଦାୟିତ୍ୱ ଆପଣମାନେ ନିଅନ୍ତୁ ଏ କଥାର ଆହ୍ୱାନ ମୁଁ ଆଜି ତାଙ୍କୁ ଦେଇଛୁ ନାଇଁ ମନ୍ତ୍ରୀ ଯେଉଁ କଥାଟା କହିଲେ ଯେ ଗୋଟେ ଲ କମିଶନ ସେ କରିବେ କାରଣ କେବଳ ଯେ ସୂଚନା ଅଧିକାର ଆଇନ ବା ରୁଲ୍କୁ ନେଇକରି ବିଭ୍ରାନ୍ତି ବା ସମସ୍ୟା ରହିଛି ତା ନୁହେଁ ବହୁତ ଗତ ଯେଉଁ ଆଇନ ହେଇଛି ବା ରୁଲ୍ ହେଇଛି ସେଥିରେ ବି ଏଇଭଳି ଭାବରେ ବିଭିନ୍ନ ସମସ୍ୟା ରହିଛି ତେଣୁ ଓଭରଅଲ୍ ସମସ୍ତ ଆଇନ ଏବଂ ନିୟମବଳୀକି ନେଇକି ତର୍ଜମା କରିକିରି ତାକୁ ତା ଭିତରେ ସଂଶୋଧନ ଆଣିବା ପାଇଁ ଗୋଟେ ଲ କମିଶନ କରିବା ପାଇଁକା ସେ ପ୍ରସ୍ତାବଟା ଦେଇଛନ୍ତି ସୂଚନା ଅଧିକାର ଆଇନକୁ ବ୍ୟବହାର କରି 2008-09 ମୁଁ ମୋର କାମ ଆରମ୍ଭ କରିବା ଭିତରେ ବହୁତ ଘାତ ପ୍ରତିଘାତ ଦେଇ ଗତି କରିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଦୁର୍ନୀତିକୁ ମଧ୍ୟ ସାମ୍ନାକୁ ଆଣିଛୁ ଯାହାକି ପୂର୍ବ ସରକାର ମୋ ସ୍ୱରକୁ ବନ୍ଦ କରିବା ପାଇଁ ମୋତେ ସ୍ୱରକୁ ଚପେଇ ଦେବା ପାଇଁ ଯେଉଁ ପ୍ରୟାସ କରିଥିଲେ ସେଥିରେ ସେମାନେ ବିଫଳ ହୋଇଛନ୍ତି ସେ ସରକାର ବଦଳିଛି କିନ୍ତୁ ଆମେ ବଦଳିନୁ ଆମେ ଆମ ପୂର୍ବ ଭଳି ଆମ କାମକୁ ଜାରି ରଖିଛୁ ନିଶ୍ଚିତ ଭାବେ ନୂତନ ସରକାର ଆମର ଆଇନମନ୍ତ୍ରୀ କହିକିରି ଗଲେ ଆମ ଉପରେ ହୋଇଥିବା କେସ୍କୁ ଏବଂ ଏ ସରକାର ମଧ୍ୟ ଆର୍ଟିଆଇ କର୍ମୀ ଏବଂ ସରକାର ମଧ୍ୟରେ ଗୋଟେ ଭାବପୂର୍ଣ୍ଣ ଭାବରେ କରିବେ ଏବଂ ନୂଆ ସରକାର ଉପରେ ଅନେକ ଆଶା ଏବଂ ବିଶ୍ୱାସ ଅଛି ନଇ ସରକାର ଆଇ ହେ ଆର୍ଟିଆଇକୁ ବିଲକୁଲ ଏକ ପ୍ରାୟୋରିଟି ଏରିଆ ବନାଏଗି ମୁଝେ ଲଗତା ହେ କି ଔର ଅଭିଯାନ କି ବି ଓର ସେ ହମାରୀ ଏହି ମାଙ୍ଗ ହେ କି ନମ୍ବର ୱାନ୍ ପ୍ରାୟୋରିଟି ଇସ୍ୟୁ ଇସ୍ सरकार का होना चाहिए कि आरटीआई को सशक्त किया जाए इस समय अगर हम देखें तो कमीशन का बहुत बुरा हाल है ना कोई चीफ है और ज़्यादातर जो पद हैं वो खाली पड़े हैं केवल दो इन्फॉर्मेशन कमिश्नर्स हैं 20,000 से ज़्यादा पेंडेंसी है और 4 साल लग रहे हैं केसेस आने में तो ये तो बिल्कुल एक तरीके से आरटीआई को निग्लेक्ट करके कहीं ना कहीं ख़त्म करने की कोशिश है मुझे उम्मीद है और आज मंत्री जी ने भी पूरा एक आश्वासन दिया कि हम इमिजिएटली अपॉइंटमेंट करेंगे चीफ की और कमिश्नर्स की और ऐसे लोगों की अपॉइंटमेंट होनी चाहिए जो प्रो आरटीआई हैं जो मानते हैं कि पारदर्शिता जरूरी है जो जदि आपण को आम वीडियो टी भल लगला तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।